ଉଦ୍ଧାର ହେଉଛନ୍ତି ଗୋଟିଏ ପରେ ଗୋଟିଏ ସାପ। 2 ଦିନ ମଧ୍ୟରେ ଶତାଧିକ ନାଗସାପ ଉଦ୍ଧାର ହୋଇସାରିଛି। ଭଦ୍ରକ ଧାମନଗର ବ୍ଲକର ପାଇକସାହି ଗାଁର ବିଜୟ ଭୂୟାଁଙ୍କ ଘର ଭିତରେ ଥିବା ଉଇ ହୁଙ୍କା ଭଙ୍ଗା ହେବା ପରେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇସାରିଲେଣି 129ଟି ନାଗ ସାପ। ସାପ ଦେଖିବାକୁ ଗାଁରେ ଭିଡ଼ ଜମିଛି। ପରେ ସବୁ ସାପକୁ ହଦଗଡ଼ ବନାଞ୍ଚଳରେ ଛଡ଼ାଯାଇଛି। ସାପ ପରେ ସାପ, ଯେଉଁଠି ଦେଖ ସାଲୁବାଲୁ ହେଉଛନ୍ତି ସାପ। ସାପ, ନାଗ ସାପ କାଲି। ଗୋଟିଏ ନୁହେଁ କି ଦୁଇଟି, ଏକାଥରକେ 100ରୁ ଅଧିକ ସାପ। ଭଦ୍ରକ ଧାମନଗର ପାଇକସାହି ଗାଁରେ ରହୁଥିବା ବିଜୟ ଭୂୟାଁଙ୍କ ଘର ଭିତରର ଏ ହେଉଛି ଦୃଶ୍ୟ। ଘର ଭିତରେ ଥିବା ଗୋଟିଏ ବଡ଼ ଉଇହୁଙ୍କାରେ ପ୍ରଥମେ ସାପକୁ କ୍ଷୀର ଦେଇ ପୂଜା କରି ଆସୁଥିଲେ ବିଜୟ। ହେଲେ କେବେ ଜାଣିନଥିଲେ ଯେ ତା ଭିତରେ ରହିଛନ୍ତି ଅଜସ୍ର ନାଗ ସାପ। କିଛି ସାପ ଛୁଆଙ୍କୁ ଦେଖି ହୁଙ୍କା ଭିତରକୁ ଫିନାଇଲ ଢାଳିବା ପରେ ସାଲୁବାଲୁ ହୋଇ ବାହାରି ପଡ଼ିଥିଲେ ଶତାଧିକ ନାଗ ସାପ। ରାତିରେ ମାନେ ବର୍ତ୍ତମାନ ତ ସମସ୍ତେ ପାଟି ମୁଣ୍ଡ ଦେଇକି ରହୁଛନ୍ତି। ତଥାପି ଟର୍ଚ୍ଚ ଜାଳିକି, ଲାଇଟ୍ ଜାଳିକି ସଜାଗ ରହୁଛନ୍ତି, ଶୋଇପାରୁନି ଠିକ୍ ସେ। ଆଉ 3 ଦିନ ହେଲା ଆମେ ବର୍ତ୍ତମାନ ଅନିଦ୍ରା ପୁରା ରହୁଛୁ। ବର୍ତ୍ତମାନ ବଡ଼ ପରିତାପର ବିଷୟ, ଆମର କଲେକ୍ଟର ମଧ୍ୟ ଆମ ପାଖକୁ ଆସିନାହାନ୍ତି କି ପାଖରେ ତହସିଲଦାର ଆସିନାହାନ୍ତି କି ବିଡିଓ ବି ଆସିନାହାନ୍ତି। ଆଉ କେବଳ ଫରେଷ୍ଟ ଡିପାର୍ଟମେଣ୍ଟ ଆମ ପାଖକୁ ଆସୁଛନ୍ତି, ଆଉ କୌଣସି ଇଏ ନାହିଁ। ଏପର୍ଯ୍ୟନ୍ତ 129ଟି ନାଗସାପ ଛୁଆ ଏବଂ 21ରୁ ଅଧିକ ଅଣ୍ଡାକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ସାପ ଧରାଳି ଉଇହୁଙ୍କାକୁ ଖୋଳିବା ପରେ ଅନେକ ନାଗସାପ ଉଦ୍ଧାର ହୋଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ଉଦ୍ଧାର ସାପକୁ ବନ ବିଭାଗକୁ ହସ୍ତାନ୍ତର କରିଛି। ଏତେ ସଂଖ୍ୟାରେ ସାପ ଓ ଏହାର ଅଣ୍ଡାଗୁଡ଼ିକୁ ଦେଖିବା ପାଇଁ ବିଜୟ ଭୂୟାଁଙ୍କ ଘର ସମ୍ମୁଖରେ ପ୍ରବଳ ଭିଡ଼ ଲାଗିଥିଲା। 22 ତାରିଖ, 23 ତାରିଖ, 2 ଦିନ ହେଲା ଲଗାତାର ଏଠି ସାପ ଧରିବା ପାଇଁ ଯୋଜନା ଚାଲିଛି। ଆଜିକୁ 100ରୁ ଉର୍ଦ୍ଧ୍ୱ ସାପ ଧରା ସରିଲେଣି। ଆଜି ଚତୁର୍ଥ ଦିନ। ଚତୁର୍ଥ ଦିନରେ ବଡ଼ ସାପ ଯେଉଁମାନଙ୍କର ଯିଏ ମାଇ ଅଣ୍ଡିଆ ମିଶେଇକି ଦୁଇଟା ତିନିଟା ଅଲରେଡ଼ି ଧରା ସରିଲାଣି ଏବଂ ବର୍ତ୍ତମାନ ଆହୁରି ସାପ ଅଛନ୍ତି ଏ ଅଞ୍ଚଳ ଭିତରେ, ଖୋଜା ଚାଲିଛି। କାଲି ଧରା ହେଇଥିଲା 25 ବର୍ଷ, ବର୍ତ୍ତମାନ 125ଟା ନାଗ ପୁଅ ସବୁ ବାହାରିଲେଣି। ଆଉ କାଲି ରାତିରେ ଦୁଇଟା ସାପ ଧରା ହେଇଥିଲା। ବର୍ତ୍ତମାନ ଟୋଟାଲ କେତେ ଧରା? ଟୋଟାଲ ଆମର 126 ପ୍ଲସ୍ ଆଜି ବଡ଼ ନାଗ ଦୁଇଟା, କାଲି ଦୁଇଟା, 132, 136 ପାଖାପାଖି ସବୁ ଧରା ପଡ଼ିଲେଣି। ଗତ 2 ଦିନ ମଧ୍ୟରେ ଏତେ ସଂଖ୍ୟକ ସାପ ଉଦ୍ଧାର ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ଆହୁରି ସାପ ବାହାରିବା ନେଇ ଆଶଙ୍କା କରିଛି ବନ ବିଭାଗ। ଭଦ୍ରକରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଜି ଓଡ଼ିଆ।